हाय हेलो नमस्कार गुड मॉर्निंग। आपण माने केमती अछंती? उठी सारलेनी कि? एबे तो 5टा ହେଇଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆସନ୍ତୁ ଆଜି ବେଙ୍ଗଲୋରରେ ବାହୁଡ଼ା ଦେଖିବା। ଆଜି ବାହୁଡ଼ା ସହିତ ଆହୁରି ଗୋଟେ ଭଲ ଦିନ, ଆଜି ଦଶମୀ, କାଲିକି ବଡ଼ ଏକାଦଶୀ। ମହାପ୍ରଭୁ ଜଗନ୍ନାଥ ବି କାଲି ଏକାଦଶୀ ପାଳିବେ। ଆଉ ଆମର ବଡ଼ ଏକାଦଶୀକୁ ଗୋଟେ ହିନ୍ଦୁ ଆମର ରୀତିନୀତି ଅନୁସାରେ ବହୁତ ଶୁଭ ମନାଯାଏ। କଥାରେ ଅଛି ଯେଉଁମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଏଇଭଳିଆ ବଡ଼ ଏକାଦଶୀ କରିବେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ସେଇଥିପାଇଁ ଆମେ ଦୁଇ ଜଣ ବି କରୁ। ଚାଲନ୍ତୁ ଆଜି ବିନା ପିଆଜ ରସୁଣରେ ରୋଷେଇ କରିବା। ଫାଷ୍ଟ ଡାଲିଟା ବସେଇ ଦିଏ। ସକାଳର ଟିଫିନ୍ ଆଜି ସିମେଇ, ଆଉ ଏପଟେ ଭାତ ବି ବସେଇ ଦେଇଛି। ଟିଫିନ୍ ରେଡ଼ି ହେଇଗଲା। ଗୋଟେ ପିଲା କେମିତିଆ ପିନ୍ଧିছে ଟାଇଟାକୁ। এই ଡ୍ରେସ୍ଟା ପିନ୍ଧିକି ଆଜି ଯିବି ବୋଲି ଭାବିକି ଖୋଲିଲା ବେଳକୁ ପୁରା କୁଞ୍ଚା କୁଞ୍ଚା ହେଇଯାଇଛି। ସେଥିପାଇଁ ଭାବି ଟିକେ ଆଇରନ୍ କରିଦିଏ। ଡ୍ରେସ୍ ଟିକେ ଆଇରନ୍ କରିଦିଏ। ଗାଧୋଇବାକୁ ଯିବା ପୂର୍ବରୁ ଭାବିଲି ଆପଣଙ୍କ ସହିତ ଏଇ ଜିନିଷଟା ଟିକେ ସେୟାର କରିଦେବି। ଏଇଟା ହେଉଛି ଗୋଟେ ପେଷ୍ଟ ମୁଁ ବନେଇଛି। ଏଇଟା ମୁଁ ଡେଲି ଗାଧୋଇବା ପୂର୍ବରୁ 10 ମିନିଟ୍ ପୂର୍ବରୁ ଲଗେଇକି ଗାଧାଏ। ଆପଣଙ୍କୁ ସେୟାର କରୁଛି। ଏଇଟା କଞ୍ଚା କ୍ଷୀର, ଡେଲି କଞ୍ଚା କ୍ଷୀର ତ ସମସ୍ତଙ୍କ ଘରେ ଆଭେଲେବୁଲ୍। କଞ୍ଚା କ୍ଷୀର ଆଣିବେ, ପ୍ୟାକେଟ୍ ବାଲା ନୁହଁ, ଗାଈ କ୍ଷୀର ଆଣିକି ଅଳ୍ପ ଟିକେ ଜଷ୍ଟ ସେଥିରେ ଡାଲଚିନି, ଯେଉଁ ସିନେମନ୍ର ପାଉଡ଼ର, ସେ ଡାଲଚିନିକୁ ପେଷିକି ଦେଇକି ଟିକେ ରଖିଦେଇଥିବେ ପାଉଡ଼ର ବନେଇକି। ସବୁଦିନ ସେଇଥିରେ ଟିକେ କ୍ଷୀରରେ ମିଶେଇକି 10 ମିନିଟ୍ ଗାଧୋଇବା ପୂର୍ବରୁ 10 ମିନିଟ୍ ଫେସ୍ରେ ୟୁଜ୍ କରନ୍ତୁ। ଦେଖନ୍ତୁ ଗାଧୋଇ ସାରିଲା ପରେ ଆପଣଙ୍କୁ କିଛି ବି ଆସିବନି, ଆଉ ବହୁତ ଭଲ ଗ୍ଲୋ କରିବ, ଆଉ ଭଲ ଗ୍ଲୋ କରେ। ମୁଁ ଗାଧୋଇକି ଆସିସାରିଲା ପରେ ବି ଆପଣ ମୋର ଫେସ୍କୁ ଦେଖିବେ କେମିତିଆ ଗ୍ଲୋ କରୁଛି। 10 ମିନିଟ୍ ହେଇଗଲା, ମୁଁ ଯାଉଛି ଏବେ ଗାଧୋଇକି ଆସିକି ଆପଣଙ୍କୁ ଦେଖାଉଛି। ମୁଁ ଗାଧୋଇକି ଆସିସାରିଲିଣି, ମୋ ଫେସ୍ରେ ଗ୍ଲୋ ଆସୁଛି। ଆପଣମାନେ ବି ମୋର ସେଇ କ୍ରିମ୍ଟା ୟୁଜ୍ କରନ୍ତୁ, ରେଜଲ୍ଟ ଦେଖନ୍ତୁ। ମୋ ମନ ଆଜି ବହୁତ ଦୁଃଖ। ଡ୍ୟୁଟିରୁ ଆସିକି ସ୍ୱାମୀଙ୍କୁ ଫୋନ୍ କଲେ, ଆସ ମିଶିକି ବାହୁଡ଼ା ଦେଖିବାକୁ ଯିବା। ମନା କଲେ, ଅଫିସରେ କାମ ଅଛି କହିଲେ। ଆମେ କିନ୍ତୁ ବାହୁଡ଼ା ଦେଖିବାକୁ ଯିବା।
राति बहुत हो गलानी मु भी टायर्ड हो गली आसिक बिछण ओके गुड नाइट।